ଜାତୀୟ ବାକ୍ୟ କଣ? ସତ୍ୟ, ସତ୍ୟମେବ ଜୟତେ। ଜାତୀୟ ସଂକେତ କଣ? ଅଶୋକ ସ୍ତମ୍ଭ। ଜାତୀୟ ମୁଦ୍ରା କଣ? ଟଙ୍କା। ଟଙ୍କା ଦେଖିଛ ତ? ଜାତୀୟ ଯୋଜନା କଣ? ପଞ୍ଚବାର୍ଷିକ ଯୋଜନା। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଜାତୀୟ ପୁରସ୍କାର? ଭାରତର ରତ୍ନ କଣ? ଜାତୀୟ ପୁରସ୍କାର ପଚାରିଲେ କଣ କହିବ? ଭାରତର ରତ୍ନ। ରାଷ୍ଟ୍ରଭାଷା କଣ? ଆମର ହିନ୍ଦୀ। ଜାତୀୟ ଲିପି କଣ? ଦେବନାଗରୀ। କଣ? ଦେବନାଗରୀ। ଜାତୀୟ ଧ୍ୱନି କଣ? କୋଉ ଧ୍ୱନି? ସକାଳୁ ସନ୍ଧ୍ୟାବେଳେ କଣ ଫୁଙ୍କାଯାଏ? ଶଙ୍ଖ। ଆଉ ଜାତୀୟ ପୋଷାକ କଣ? ଧୋତି ଆଉ ପଞ୍ଜାବୀ। ଆଉ ଆମ ଜାତୀୟ ଖେଳ କଣ? ହକି। ଜାତୀୟ ନୀତି କଣ? ଗାନ୍ଧୀ କି ନୀତି ପ୍ରଣୟନ କରିଥିଲେ? ଅହିଂସା ନୀତି। କଣ? ଅହିଂସା ନୀତି। ଜାତୀୟ ଜୀବିକା କଣ? କଣ ଏବେ ଚାଷ ହଉଛି? କଣ ହଉଛି? କୃଷି। କୃଷି ଚାଷ। ଜାତୀୟ ସରୀସୃପ କଣ? କି ସାପ? ଅହିରାଜ। ଜାତୀୟ ମିଠା କିଏ କହିପାରିବ? ଜିଲେବି। ସାଙ୍ଗର ଜାତୀୟ ଅସ୍ତ୍ର କଣ? ତରବାରୀ। ଅସ୍ତ୍ର ଯେଟାର ଖଣ୍ଡା ଯୋଉ କହୁଛେ ତରବାରୀ। ଜାତୀୟ ବାଦ୍ୟ କଣ? ବାଦ୍ୟ କଣ? ସେଟା ବାହାଘର ବାଜେନି କିସ? ତୁରୀ। ଜାତୀୟ ବାଦ୍ୟ କଣ? ତୁରୀ। ଜାତୀୟ ମାଛ କିଏ କହିପାରିବ? ମାଛ ଖାଉଛ ନା? କି ମାଛ? ଜାତୀୟ ମାଛ କିଏ କହିପାରିବ? ଇଲିଶି ମାଛ। କଣ? ଇଲିଶି ମାଛ। ଜାତୀୟ ନୃତ୍ୟ କଣ? ଭାରତନାଟ୍ୟମ। କଣ? ଭାରତନାଟ୍ୟମ। ଭାରତର ରତ୍ନ କଣ? କି ରତ୍ନ ସବୁଠୁ ଅଧିକ ମୂଲ୍ୟବାନ ଜାଣିଛ? ହଁ କଣ? ହୀରା। କଣ? ହୀରା। ଆଉ ଜାତୀୟ ନଦୀ କଣ ଆମର? ଗଙ୍ଗା। ଜାତୀୟ ଐତିହାସିକ ପଶୁ କିଏ? ହାତୀ। କଣ? ହାତୀ। ଜାତୀୟ ଗାଡି କଣ? ଆଗରୁ କଣ ଗାଡି ଚଲା ହଉଥିଲା? ଶଗଡ଼। କଣ? ଶଗଡ଼। ଜାତୀୟ ପର୍ବ କଣ? ଯେଥିରେ ଆମେ ଯୋଉ ସ୍କୁଲ ମାନଙ୍କରେ ଉଡଉନେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ। କଣ? ସାଧାରଣତନ୍ତ୍ର ଦିବସ। ଆଉ ଭାରତ ନା ଜାତୀୟ ଆଲୋକ କଣ? ଜାତୀୟ ଆଲୋକ କଣ? ମଶାଲ। କଣ? ମଶାଲ। ଆଉ ଜାତୀୟ ଖାଦ୍ୟ କଣ ଆମର? ଖେଚୁଡି। କଣ? ଖେଚୁଡି। ଜାତୀୟ ପର୍ବତର ନାଁ କଣ? ନନ୍ଦା ଦେବୀ। କଣ? ନନ୍ଦା ଦେବୀ। ଜାତୀୟ ପାନୀୟ କଣ? ଯେଟା ପିଉଛେ ସମସ୍ତଙ୍କର ସକାଳୁ ସନ୍ଧ୍ୟାବେଳେ ପିଆଯାଏ ନା? କଣ? କଣ? ତମ ଘରେ ତ ଜେଜେମା କି ଜେଜେବାପା ତ ବାପା କଣ ପିଅନ୍ତି? ସନ୍ଧ୍ୟାବେଳେ କଣ ପିଅନ୍ତି? ଚାହା। କଣ? ଚାହା। ଜାତୀୟ ପାନୀୟ କଣ ଆମର? ଚାହା। ମନେ ରହିଲା? ତମକୁ ଆ ଭିତରୁ ମୁଁ ପଚାରିବି କହିପାରିବ? କଣ କହିବ? ଜାତୀୟ ସରୀସୃପ କିଏ କହିଲ? କଣ କହିଥିଲି? ଅହିରାଜ। ଆଉ ଜାତୀୟ ମାଛ କଣ କହିଥିଲି? ଜାତୀୟ ରତ୍ନ କଣ? ହୀରା। ଜାତୀୟ ଗାଡି କଣ କହିକି ଯାଇଥିଲି? ଶଗଡ଼।